ମୁଁ କେମିତି ଦେଖିଆ ଅଛି ବଢିଆ ବୁଢା କେତେ ଭଲ ବୁଢା ଭଲ ବୁଢା ବୁଢା ଭଲ ଗେଲ ଗେଲ ଟିକେ ଗୋଡଲୁ ଗେଲ ଗେଲ ମତେ ହଁ ଆଉ ତୋ ବାପା ଭାଇ ଦେଖିଛି ହଁ ଦେଖିଛି ଯାଇଥିଲେ ହଁ ମତେ ଡାକିଛି ମୁଁ ଯାଇଥିଲି ଆଉ କଣ ହେଇଥିଲା ଭୋଜି ତାଙ୍କର କମ୍ପ୍ଲିଟ କରୁଛି ହେଇଥିଲା କଣ ଭୋଜି ଥିଲା କଣ କଣ ଭୋଜି ଥିଲା ଭୋଜି ସବୁ ଆଇଟମ ହେଇଥିଲା କଣ ଆଇଟମ ହେଇଥିଲା କଣ ଚିକେନ ହେଇଥିଲା ତାପରେ ମାଛ ହେଇଥିଲା ସବୁ ଆଉ ଭେଜ ରେ କଣ ହେଇଥିଲା ଭେଜରେ ସବୁ ଅଣ୍ଡା ଭାତ ହେଇଥିଲା ଭାତ ବି ହେଇଥିଲା ହଁ ଭାତ ହେଇଥିଲା ଡାଲିଟେ ଡାଲି ବି ହେଇଥିଲା ଆଉ ରାଇତା ଆଉ ରାଇତା ଆଉ ରାଇତା ହେଇଥିଲା ଆଉ ରାଇତା ହଁ ଆଉ ରାଇତା ବି ବୋଉକୁ ବାହାରିଥିଲେ ତ ବୋଉ କାହାକୁ ବାହାହେଲେ ବୋଉ ବି ବାପାକୁ ବାହାରିଲେ Oh yeah. କିଏ ଦେଇଥିଲା ବାହାଘରରେ ମାନେ ବୋଉ ଯାଇଥିଲେ ତା ବୋଉ ନେଇକି ଯାଇଥିଲେ ହଁ ତୁ ସବୁ ଖାଇଲୁ ନାଇଁ କି ହଁ ଆଉ ତାପରେ ବାପା ସହିତ ଆସିଲୁ ହଁ କୁଆଡେ ଆସିଲୁ ଗାଁକୁ ଯାଇଥିଲି ଗାଁକୁ ତ କାହାକୁ ବେଶୀ ଭଲ ପାଉଛୁ ବାପାକୁ ନା ବୋଉକୁ ବାପାକୁ ଭଲ ପାଉଛି ବୋଉକୁ ଭଲ ପାଉନୁ No! ନା କହୁଛି ତ ବୋଉ ପାଇଁ ନେଇକି ଆସିଛନ୍ତି ପାଠ ପଢେ ଆଉ ବାପାକୁ ଭଲ ପାଉଛୁ କହୁଛୁ ବାପାକୁ ଭଲ ପାଉତା ବଦଳୁଛି କଥା ଏବେ କହୁଛି ପୁଣି ତୋ କଥାବାର୍ତ୍ତା ଠିକ ନା ତୁ କି ଭଦ୍ର ଲୋକ ତୁ କି ଭଦ୍ର ଲୋକ କଥାବାର୍ତ୍ତା ଠିକ ନାହିଁ ମୁଁ ଖାଲି ବୋଉକୁ ମତେ ବୋଉକୁ ପସନ୍ଦ ଲାଗେ ବୋଉକୁ ପସନ୍ଦ ଲାଗେ ମିଛ କହୁଛି ବାପାକୁ ଭଲ ପାଏ କିନ୍ତୁ ବୋଉକୁ ପସନ୍ଦ କରେ ବାପାକୁ ଭଲ ପାଉ ନା ବୋଉକୁ ଭଲ ପାଉ ବାପାକୁ ବାପାକୁ ଭଲ କଣ ପାଇଁ ପସନ୍ଦ କରୁନି ସି ତାଙ୍କ ମୁଁ ଗୋଡା ନଥିଲା ତ ସେଥିପାଇଁ କି ପସନ୍ଦ ହଉନି ଗୋଡା କଣ ଗୋରା ସେ ଯୋଉ ଗୋଡା ଗୋରା ଗୋରା ହଁ ଗୋରା କଣ ସେ ମୋର ଗୋରା ନୁହେଁ ବୋଲି ପସନ୍ଦ ନୁହେଁ ଗୋରା ଆଉ ବୋଉ ଗୋରା ହଁ ବୋଉ ଗୋରା ବୋଲି ପସନ୍ଦ ଲାଗେ ହଁ ଆଚ୍ଛା କିନ୍ତୁ କହୁଛି ସେ କଥା ସାଙ୍ଗେ ସାଙ୍ଗେ ସେ ବଦଳେଇ ଦଉଛି ଆଚ୍ଛା ବୋଉ ଗୋରା ବୋଲି ପସନ୍ଦ ଲାଗେ ହଁ ଆଉ ମୁଁ ପସନ୍ଦ ଲାଗେ ନା ନାଇଁ ତୁ ତ ପସନ୍ଦ ଲାଗେ କଣ ପାଇଁ ମୁଁ କାଇଁ ପସନ୍ଦ ଲାଗେ ତୁ ତ ଭଲ ମୁଁ ଭଲ ମୁଁ କାଇଁ ଭଲ ତୁ ତ ମତେ ଭଲ ପାଉନୁ ମୁଁ ସେଥିପାଇଁ କି ତତେ ଭଲ ପାଇକି ଆଉ ଯୋଉ ଅଙ୍କଲ ଭଲ ଆମର ଅଙ୍କଲ ହଁ ଅଙ୍କଲ ଭଲ ଅଙ୍କଲ କଣ ପାଇଁ ଭଲ ଦେ ତତେ ବାହାଘର କରିଥିଲେ